କାନ୍ଦୁଛି ମୟୂର ବନ୍ୟଜନ୍ତୁ କଟା ହେଉଛି ଜଙ୍ଗଲ। କାହିଁକି କଟା ହେଉଛି ଜଙ୍ଗଲ? କ'ଣ ରହିଛି କାରଣ? ମୟୂର ଓ ବନ୍ୟଜନ୍ତୁର ଏହି କାନ୍ଦ ଶୁଣିଲେ ହୃଦୟ ଭାଙ୍ଗି ପଡ଼ିବ ତୁମର। ନମସ୍କାର ଭାଇ ଓ ଭଉଣୀମାନେ, ଏପ୍ରିଲ ମାସଠାରୁ ଖରା ବହୁତ ବଢ଼ି ଚାଲିଛି, କିନ୍ତୁ ହାଇଦ୍ରାବାଦର ଗାଛିବାବଲି ଜଙ୍ଗଲର ଏହି ଦୃଶ୍ୟଟିକୁ ଦେଖନ୍ତୁ। କଟା ଚାଲିଛି ଗଛ। କ'ଣ ପାଇଁ କଟା ଚାଲିଛି? କ'ଣ ରହିଛି କାରଣ? ତ ଚାଲନ୍ତୁ ଦେଖିବା। ସେଠାରେ ଗୋଟେ ପ୍ରୋଜେକ୍ଟ ବନେଇବା ପାଇଁ ଏଇ ଜାଗାର ସରକାର ଗୋଟିଏ ଦାବି କରିଥିଲା କି ଯେ ଏଠାରେ ଜଙ୍ଗଲ କାଟି ଗୋଟିଏ ପ୍ରୋଜେକ୍ଟ କରାହବ କହିକି, କିନ୍ତୁ ଜଙ୍ଗଲ କାଟିବା ଫଳରେ କେତେ ପଶୁପକ୍ଷୀ ମାନଙ୍କର ଜୀବନ ଗୋଟିଏ ମୃତ୍ୟୁ ଘାଡ଼ରେ ପଡ଼ିଛି ଓ ସେଠାକାର ଜଙ୍ଗଲର ଯେତିକି ବି ପଶୁପକ୍ଷୀ ଅଛନ୍ତି ସମସ୍ତେ ହଇରାଣ ହେଉଛନ୍ତି। ଟିକେ ଦେଖନ୍ତୁ ଏଇ ଭିଡିଓ ଉପରେ। ହେଲେ ତମ ମନରେ ଗୋଟେ ପ୍ରଶ୍ନ ଉଠୁଥିବ, କାହିଁକି କଟା ହେଉଛି ଜଙ୍ଗଲ? ଜଙ୍ଗଲ କାଟିବାର ଏକମାତ୍ର ଉଦ୍ଦେଶ୍ୟ ଥିଲା କି ଯେ ସେଇ ଜଙ୍ଗଲ 400 ଏକର ଭିତରେ ଅଛି। 400 ଏକର ଭିତରେ ଥାଇକିନା ଯେତିକି ଜଙ୍ଗଲ ଅଛି ତାହାକୁ କଟା ହେଇ ସେଠାରେ ଯେତିକି ବି ଗଛ ଅଛି, ପଶୁପକ୍ଷୀ ଅଛି ତାହାକୁ ବାହାର କରାଯିବ। ତାପରେ ସେଠାରେ ବଡ଼ ବଡ଼ ବିଲ୍ଡିଂ ଲଗେଇ ବିଲ୍ଡିଂ କରିକିନା ଲୋକମାନଙ୍କୁ ମଜଦୁରୀ ଯୋଗି ପଇସା ବି ଦିଆହବ ଓ ସେଠାରେ ବହୁ ଜଣଙ୍କୁ ଚାକିରି ମଧ୍ୟ ଦିଆହବ ଏପରି କୁହାଯାଉଥିଲା, କିନ୍ତୁ ବହୁତ ସମସ୍ୟା କରିଦେଇଛି ସେଇ ଲୋକମାନେ, ଯେଉଁ ଲୋକମାନେ ଜଙ୍ଗଲ କାଟୁଛନ୍ତି। ये वीडियो आपने सोशल मीडिया पर देखा होगा। पिछले 2-3 दिनों से ये वीडियो खूब चल रहा है। वो देखि पारुथिबे एठारे से जागा करिया पाई मध्य केते प्रकार गाड़ी आसीथिला, केते बड़ बड़ बुलडोजर आसी से गछलता को काटी देउछंती वो सेठारे पाइप मध्य बिछावा पाई आना हेइछि। ଏହା କଲେଜର ଛୁଟି ବେଳକୁ ହେଇଥିଲା, କାରଣ କଲେଜ ପାଖାପାଖି ସେଇ ଜାଗାଟିଏ ଥିଲା। କଲେଜ ଛୁଟି ବେଳକୁ ଏଥିପାଇଁ ହେଲା କି ଯେ ଶନିବାର ରାତ୍ରି ଠାରୁ ଆରମ୍ଭ କରିଥିଲେ ରବିବାର ପର୍ଯ୍ୟନ୍ତ 2 ଦିନ ସରକାର ମନା କରିବା ପରେ ମଧ୍ୟ ରାତିରେ କାମ କରିଥିଲା ଏ ବୁଲଡୋଜର। ତ ଟିକେ ଦୃଶ୍ୟ ପକାନ୍ତୁ ଏ ବୁଲଡୋଜରର ହଣା କଟା ଉପରେ।
रविवार दिन जनागला जितेबले सकाळे एपरी घटी बोली कॉलेज स्टूडेंट गुड़ाक जाइकिना बहुत ताकू रखिया चेष्टा कले किंतु माड़ मारी भगई देथिले बुलडोजर लोक माने। थोड़े टिके दृष्टि पकांतु गोटे महिला ए विषय को नहीं कौन कहूछि। ये डेवलपमेंट नहीं चाहिए, हमें ऑक्सीजन चाहिए, हमें ग्लोबल वार्मिंग के खिलाफ लड़ना है, हमें साफ हवा चाहिए, हमें एक बैलेंस टेम्परेचर चाहिए। वर्तमान चलंतु आखि पकेबा सेई वीडियो उपरे जो वीडियो पाई आपण माने ए पर्यंत अछंती। हैदराबाद रे अवस्थित ए जंगल रे विभिन्न प्रकार रो पशु पक्षी रही छांती। सेटारे गोटे ह्रद मध्य अछि। से माने जतिकि भी पशु पक्षी रहउछंती भर जलर व्यवहार करूछंती। वर्तमान समय समस्त गोटे मत रहुची गछ काटिबा बंद कर, जंगल बंचाइबा समस्त मत रहुची। तुम मानकर कौन मत कमेंट करके कहतु। आउ धैर्य रखंतु, ए काम एठी बंद करदेवे व समस्ते पशु पक्षी खुशी रहिबे। धन्यवाद।